ଆଜି ଆପଣମାନେ ଯେଉଁ କେସ୍ ବିଷୟରେ ଯେଉଁ କିଛି ଆସିବାକୁ ଚାହିଁଛନ୍ତି, ସେ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଗୋଟେ ଠକେଇ ମାମଲା ରୁଜୁ କରାହେଇଛି ଶହୀଦନଗର ପୋଲିସ ଥାନାରେ, ଯେଉଁଟାକି ଗୋଟେ କମ୍ପ୍ଲିଟଲି ମିଥ୍ୟା। ମାନେ ଏଇ କେସ୍ରେ କିଛି ବେସିସ୍ ନାହିଁ। ମୁଁ ଏଫଆଇଆର୍ଟା ବି ପଢ଼ିଲି, କ୍ଲାଏଣ୍ଟଙ୍କ ସାଙ୍ଗରେ କଥା ହେଲି, ଆଉ ଆମେ ସ୍ୱ ଇଚ୍ଛାରେ ଆଜି ଆସିଛୁ ଥାନାରେ ଆଇଏସିଙ୍କ ପାଖରେ। ଯାହା ବି ଆମ ପାଖରେ ଅଛି ଏଭିଡେନ୍ସ ଆମେ ପ୍ରେଜେଣ୍ଟ କରିବୁ, ଆଉ ଏଇଟା ହେଉଛି ଗୋଟେ ମିଛ କେସ୍, ଯେଉଁଟାକି ଗୋଟେ ବଡ଼ ଚକ୍ରାନ୍ତର ଭାଗ। ସେମାନେ ଜାଣିକି ଚେଷ୍ଟା କରୁଛନ୍ତି କିଛି ଲୋକ, ଏଇ ଯେଉଁ କଥାଟା ଏଇଆ ଯେ ଆମ ଆକାଉଣ୍ଟକୁ ଗୋଟେ ଅଜଣା ଆକାଉଣ୍ଟରୁ 30,00,000 ଆସିଲା, ଯେଉଁଟାକି ଆମେ ଇମିଡ଼ିଏଟଲି ଇନକ୍ୱାୟାର କରିଲୁ। ଆମେ ବ୍ରାଞ୍ଚ ମ୍ୟାନେଜରଙ୍କୁ ଇଣ୍ଟିମେଟ୍ କଲୁ କି ଆଜ୍ଞା ଆମ ଆକାଉଣ୍ଟକୁ ଏମିତି ଗୋଟେ ଅଜଣା ଆକାଉଣ୍ଟରୁ 30,000 ଆସିଛି, ଯାହାପରେ କି ଆମେ ସେଇ ପଇସାଟା ଫେରସ୍ତ ବି କରିଦେଲୁ। ଆଉ ଯାହାର ସବୁ ଏଭିଡେନ୍ସ ଆମ ପାଖରେ ଅଛି, ଯେଉଁଟାକି ଆଜି ଆମେ ଆଇଏସିଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିବୁ, ଯେଉଁଟାକି ନେଇକି ସିଏ ଇନଭେଷ୍ଟିଗେଟ୍ କରିବେ କି ୟା ପଛରେ କାହାର ହାତ ଅଛି। କାହିଁକିନା ଏଇଟା ଗୋଟେ ଚକ୍ରାନ୍ତ, ଆଉ ସେଇ ଯେଉଁ ସ୍ତ୍ରୀ ଲୋକ ଯିଏ ମାମଲା ରୁଜୁ କରିଛନ୍ତି, ତାଙ୍କର ଆମ ସାଙ୍ଗରେ ନା ପରିଚୟ ଅଛି ନା କିଛି ସମ୍ପର୍କ ଅଛି, ତଥାପି ସିଏ ଗୋଟେ ଏମିତି ମିଥ୍ୟା ଆସି ଆମ ଆକାଉଣ୍ଟ ନମ୍ବର କେଉଁଠୁ ପାଇଲେ, ଆମ ଇନଫର୍ମେସନ୍ କେଉଁଠୁ ପାଇଲେ, ଆମକୁ ପଇସା କେମିତି ପଠାଇଲେ, ୟା ପଛରେ ଅନ୍ୟାନ୍ୟ ଲୋକଙ୍କର ବି ସମ୍ବର୍ଦ୍ଧନା ଅଛି, ଯେଉଁଥିପାଇଁ କି ସିଏ ଆଜି ଏଇ କେସ୍ଟା ରୁଜୁ କରିଛନ୍ତି। ଆମେ ଚାହୁଁଛୁ ଯେ ଏଇ କେସ୍ର ପୁରା ଫ୍ରି ଆଣ୍ଡ ଫେୟାର୍ ଇନଭେଷ୍ଟିଗେସନ୍ ହେଉ, ଆଉ ଯେଉଁମାନେ ସତରେ ଆକ୍ଚୁଆଲି ଏଇ କନ୍ସ୍ପିରେସିରେ ଅଛନ୍ତି, ଆମକୁ ଗୋଟେ ଡିଫେମ୍ କରିବାକୁ ଚେଷ୍ଟା କରୁଛନ୍ତି, ଆମକୁ ବାରମ୍ବାର ବିଭିନ୍ନ ପ୍ରକାର ମିଥ୍ୟା କେସ୍ରେ ଫସେଇକି ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସାମ୍ନାକୁ ଆସନ୍ତି। ଏତେ ଏତେ ଅଭିନେତ୍ରୀ ଅଛନ୍ତି, ତେବେ ବର୍ଷା କାହିଁକି ଆଉ ଏଇ 30,000 ଅଭିଯୋଗ ଲାଗୁଛି? ସେ ମହିଳା ଜଣେ ଅଭିନେତା ବି ନୁହେଁ, ଏତେ ଭଲ ସମ୍ବନ୍ଧ ପରିବାରର ମଧ୍ୟ ଜଣାପଡ଼ୁନାହାନ୍ତି, କାହିଁକି ସେ ବର୍ଷାଙ୍କ ଉପରେ ଏମିତି ଅଭିଯୋଗ ଆଣିଛନ୍ତି? ଆପଣ କ'ଣ ଭାବୁଛନ୍ତି କ'ଣ କାରଣ? ସେଇଟା ତ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଯେଉଁ ମହିଳାର ଆମ ସାଙ୍ଗରେ କିଛି ସମ୍ପର୍କ ନାହିଁ, କେବେ ଆମର ତାଙ୍କ ସାଙ୍ଗରେ ଭେଟ ହେଇନି, କେବେ ଆମେ ତାଙ୍କୁ ଆମର ପରିଚୟ ଦେଇନୁ ନା ସିଏ ଆମକୁ ପରିଚୟ ଦେଇଛନ୍ତି, ସିଏ ହଠାତ୍ କିରି ଆସିକି କହିବା ଯେ ମୁଁ ଆଜ୍ଞା ୟାଙ୍କୁ 30,000 ଦେଇଥିଲି ଆଉ ଇଏ ମୋତେ ଠକି ଦେଇଛନ୍ତି। ତାଙ୍କ ସହିତ ବର୍ଷାଙ୍କ ସହିତ ଫୋନ୍ରେ ମଧ୍ୟ କଥା ହେଇଛନ୍ତି ବୋଲି କହୁଛନ୍ତି ଆଜ୍ଞା, ସିଏ ଆଡିଲ ଆଉ ଜଣେ ମହିଳା ଅଛନ୍ତି, ହଁ ସେ ମହିଳା ଜଣକ ଆଉ ଜଣେ ଯିଏ ମହିଳା ଅଛନ୍ତି ସିଏ ହେଉଛନ୍ତି ତାଙ୍କ ନିଜ ଝିଆରୀ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଏଇ କେସ୍ରେ ସାମ୍ନାରେ ଭଲେ ହି ନାହାନ୍ତି, କିନ୍ତୁ ସେମାନେ ପଛରୁ ସବୁ ଫିତା ଟାଣୁଛନ୍ତି, ଆଉ ସେମାନେ ଅପରେଟ୍ କରୁଛନ୍ତି, ସେମାନେ ଏଇ ମହିଳାକୁ ସାମ୍ନାରେ ଛିଡ଼ା କରିକି ଗୋଟେ କେସ୍, ମିଛ କେସ୍, ଫ୍ୟାବ୍ରିକେଟେଡ୍ କେସ୍ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତାହେଲେ କି ୟାଙ୍କର ବର୍ଷାଙ୍କର ଯେଉଁଟା ବହୁ ଚର୍ଚ୍ଚିତ, ଯେଉଁଟା ସମସ୍ତେ ଆଜିକାଲି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଲୋକ ମିଡ଼ିଆ ମାନେ ତାଙ୍କ ଫ୍ୟାନ୍ସ ମାନେ, ତାଙ୍କର ଯେଉଁ ଡିଭୋର୍ସ ପ୍ରୋସିଡିଂଟା ଚାଲିଛି, କେମିତି ଅଲ୍ଟିମେଟଲି ସେଇ ଡିଭୋର୍ସ ପ୍ରୋସିଡିଂଟା ଏଫେକ୍ଟ ହେବ। ଆପଣ ଡିସିପିଙ୍କୁ ବି ଯାଇଥିଲେ ବର୍ଷା ଭେଟିବା ପାଇଁ ଏବେ ଆଉ କିଛି ସମୟ ପୂର୍ବରୁ, ଆଜ୍ଞା ଆଲୋଚନା ହେଲା? ଆମେ ଡିସିପିଙ୍କୁ ଭେଟିବାକୁ ଯାଇଥିଲୁ, ଏତିକି କଥା ଯେ ଆମେ ଆମ ପକ୍ଷଟା ରଖିବାକୁ ଚାହୁଁଛୁ ସ୍ୱ ଇଚ୍ଛାରେ। ଆମେ ଚାହୁଁଛୁ ଯେ ଗୋଟେ ଇନଭେଷ୍ଟିଗେସନ୍ ଆମ ନାଁରେ ଜଣେ ଯଦି କିଏ କମ୍ପ୍ଲେଣ୍ଟ ଦେଇଛି ତା'ର ପ୍ରପର୍ ଇନଭେଷ୍ଟିଗେସନ୍ ହେଉ, ଆଉ ଆମେ ବି ଚାହୁଁଛୁ ଆମ ପାଖରେ ଯାହା ଏଭିଡେନ୍ସ ଅଛି ଯେଉଁଟାକି ଆମକୁ ନିର୍ଦ୍ଦୋଷ ସାବିତ କରୁଛି, ଆମେ ସେଇଟା ସବୁ ଇନଭେଷ୍ଟିଗେସନ୍ ଏଜେନ୍ସି ସାମ୍ନାରେ ପ୍ରଡ୍ୟୁସ୍ କରୁ, ଏତିକି ଆମର କଥା।